ଦୁଲୁକୁଛି ଦାଣ୍ଡ ଜମୁଛି ଦଣ୍ଡଯାତ୍ରା ଝଲସୁଛି ଆମ କଳା ଆମ ସଂସ୍କୃତି ଗଞ୍ଜାମରେ ଧୁମଧାମରେ ଚାଲିଛି ଦଣ୍ଡଯାତ୍ରା ମା ଦଣ୍ଡକାଳୀଙ୍କୁ ଅତି ନିଷ୍ଠାର ସହ ପୂଜା କରିବାର ରହିଛି ପରମ୍ପରା ଦଣ୍ଡୁଆଙ୍କୁ ଋଷିପୁତ୍ର ସମ୍ବୋଧନ କରି ଡହ ଡହ ଖରାରେ ଧୂଳିଦଣ୍ଡ ମାଆଙ୍କ ସମ୍ମୁଖରେ ନିଜ ଶରୀରକୁ କଷ୍ଟ ଦେଇ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ରହିଛି ବିଶ୍ୱାସ ଏହି ଯାତ୍ରା ଚୈତ୍ର ମାସର 21 ଦିନ ତ ଆଉ କେଉଁଠି 18 ଓ 13 ଦିନ ଧରି ଚାଲେ ମେରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ମାଆଙ୍କ ଆରାଧନାରେ ଲିପ୍ତ ରହି ମାନସିକ ଧାରି ସେମାନଙ୍କ ପରିବାରର କଲ୍ୟାଣ ସହ ବିଶ୍ୱ କଲ୍ୟାଣ ପାଇଁ ଦଣ୍ଡ ଭୋଗିଥାନ୍ତି ଖାଲି ପାଦରେ ଚାଲି ଚାଲି ଗୋଟିଏ ଥର ଖାଦ୍ୟ ଗ୍ରହଣ କରି ଓ ଦିନରେ ପଣା ପିଇ ରହିଥାନ୍ତି ଖଣ୍ଡିଆ କାମ ଦେବ ହୋଇ ଅନ୍ଧ ଚକ୍ଷୁଦାନ ପାଇ ଅପତ୍ରିକ ପୁତ୍ରଦାନ ପାଇ ଦୁବ ଦାରୁ ହୋଇ ଶୁଖିଲା କାଠ କଞ୍ଚା ହୋଇ ଉଷ୍ଣାହନ ଗଜା ହୋଇ ଭଜାମୁଗ ଗଜା ହୋଇ ଯେ ଯା ମନରେ ବଂଶା କରିଛ ତତ୍କାଳ ସିଦ୍ଧ ତଥା ମୋର ବାପା ମାନ୍ସ୍ୟ କରିଥିଲେ ଯେ ଆଗାତିରେ ଯେତେବେଳେ ମୋର ପୁଅଡ଼େ ଜନ୍ମ ହେବ ମୁଁ ଦଣ୍ଡକୁ ଯିବି କିନ୍ତୁ ବାପା ସୁରପାନ ଯୋଗ ଦଣ୍ଡକୁ ଆସିପାରିଲେନି କିନ୍ତୁ ସେ ଦଣ୍ଡ ନିୟମ ମୁଁ ପାଳିକି ମୁଁ ସେ ତାଙ୍କର ଦାୟିତ୍ୱଟା ମୁଁ ଏବେ ତୁଲ କରୁଛି ସାର୍ ମାଆଙ୍କ ଆଶୀର୍ବାଦରେ ସବୁକିଛି ହୋଇଯିବ ଇଏ ହେଉଛି ହୁମ ପଇଦା ସାର୍ ଏ ହୁମ ପଇଦାରେ ଆମେ ଖରା ବକ୍ସା ଆମକୁ କିଛି ବି ଜଣାପଡ଼ୁନି ହାତରେ ପିଞ୍ଛ ହାତରେ ବେନା ଧରିକି ଗଲେ ଆମକୁ କିଛି ଦୁଃଖ କଷ୍ଟ କିଛି ଜଣାପଡ଼ୁନି ରେ ମହାଦେବ ଓ ମହାଶକ୍ତି କାଳୀଙ୍କୁ ଆରାଧନା କରି ଘର ସମ୍ମୁଖରେ ଦଣ୍ଡନାଟ କରିଥାନ୍ତି ମାନସିକ ଧାରି ଦଣ୍ଡୁଆ ଭାବରେ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି ପାଳରେ ନିର୍ମିତ ଚମ୍ପାପରରେ ଅଗ୍ନି ସଂଯୋଗ ପରେ ଆରମ୍ଭ ହୋଇଥାଏ ଦଣ୍ଡଯାତ୍ରା ଏହି ଚମ୍ପାପର ଯାତ୍ରା ଶେଷ ପର୍ଯ୍ୟନ୍ତ ଲାଗି ରହିଥାଏ ବିଣାକାର ଚଢ଼େୟା ଚଢ଼େୟାଣୀଙ୍କ ସମେତ ଢୋଲ ଝାଞ୍ଜ ଓ ତୁରି ସହ ଦଣ୍ଡୁଆମାନେ ବାନା ଓ ପିଞ୍ଛ ଧରି ମାନସିକ ଧାରୀଙ୍କ ଘର ଆଗରେ ଦଣ୍ଡ ନୃତ୍ୟ ପ୍ରଦର୍ଶନ କରିଥାନ୍ତି ଏହି ସମୟରେ ସହରଠୁ ଗାଁ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ସହ ଝୁଣା ମାଡ଼ରେ ପବିତ୍ର ହୋଇଉଠିଥାଏ ଏ ଦଣ୍ଡଯାତ୍ରା ମୁଁ ଜାଣିବାରେ 50 ବର୍ଷ ହେଲା ମୁଁ ଗଲେଣି ଏ ଦଣ୍ଡ ଭିତରେ ତା ପୂର୍ବରୁ ଆମର ବାପା ଗୋସାଇ ବାପା ଅମଳରୁ କେତେ ଦିନ ଆଗରୁ ଏଇ ପ୍ରାପ୍ୟ ହୋଇଛି ଏ ଦଣ୍ଡ ମୁଁ ମଧ୍ୟ ଭଲକି ଠିକ୍ ଜାଣିପାରିନି ତା ପର୍ଯ୍ୟନ୍ତ ଆଉ ଏହାର ନିୟମବଳୀ ହେଉଛି ଦଣ୍ଡକୁ ଯିଏ ଯିବ କିଛି ହେଲେ ପାଣି ହେଲେ ଗ୍ରହଣ କରିବନି ପାଣି ହେଲେ ଖାଇପାରିବନି ଯେତେ ଦିନ ଯେତେ ପର୍ଯ୍ୟନ୍ତ ପାଣି ଦଣ୍ଡ ନ ଭଗା ହେଇଛି ପାଣି ଦଣ୍ଡ ଭାଙ୍ଗି ସାରିଲା ପରେ ପାଣି ଫାଣି ଖାଇବେ 11ଟା ଅଧେ 12ଟା ପରେ ମାଆଙ୍କର ରୋଷେଇ ହେବ ମାଆଙ୍କର ରୋଷେଇ ହେବ ଭୋଗ ଖାଇକିରି ମହାପ୍ରଭୁ ଆଉ ଥରେ ଦାଣ୍ଡକୁ ଯିବେ ରାତିରେ ଶରୀରକୁ ସାମାନ୍ୟ କଷ୍ଟ ଲାଘବ ଦେବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ହୋଇଥାଏ କଳାକାରଙ୍କ ଅଭିନୟ ଦେଖିବାକୁ ରାତି ଅନିଦ୍ରା ହୋଇ ଲୋକଙ୍କ ଭିଡ଼ ଲାଗେ ମୋର ତ ଏଣ୍ଟ୍ରି ହେଲା 2003 ଦଣ୍ଡଯାତ୍ରାରେ ଦଣ୍ଡଯାତ୍ରାରେ ମୁଁ 2 ବର୍ଷ ହିରୋ କରିଥିଲି ଆଉ ବାକି ଯେତେ ଯାକ ବହି ହେଇଛି ସବୁ ଭିଲିଆନ କ୍ୟାରେକ୍ଟର କରିଛି ଆଣ୍ଟି କ୍ୟାରେକ୍ଟର କରିଛି ଏମିତି ଚାଲିଛି ଦଣ୍ଡଯାତ୍ରା ଗାଁ ଅନୁଷ୍ଠାନ ତ ଏଇ ତ ଦଣ୍ଡଯାତ୍ରାରେ ପିଲାମାନେ ସୁରାଟରୁ ଭୁବନେଶ୍ୱର ଯୋଉଠି ଥିଲେ ବି ଧାମଯାତ୍ରା ଉପଲକ୍ଷେ ସମସ୍ତେ ଗାଁକୁ ଆସନ୍ତି ଗୋଟେ 15-20 ଦିନ ଗୋଟେ ମଜା ନେଉଛନ୍ତି ଦଣ୍ଡଯାତ୍ରା ହେଉଛି ଆଜ୍ଞା ଗଞ୍ଜାମର ଗୋଟେ ପ୍ରସିଦ୍ଧ ଦଣ୍ଡଯାତ୍ରା ଇଏ ମାଆଙ୍କର ଗୋଟେ 100-150 ବର୍ଷ ହେଲା ପାଳନ କରିଆସୁଛନ୍ତି ଏଇଟା ହେଉଛି ପାରମ୍ପରିକ ରୀତି ଯୋଉ ନୀତି ନିୟମ ଭାବରେ ଆମକୁ ପାଳନ କରିବାକୁ ହୁଏ ଆମେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ପାଳନ କରୁ ତ ଏମିତି ଗାଁ ଗାଁ ବୁଲି ଦଣ୍ଡଯାତ୍ରା ହୁଏ ମାଆଙ୍କର ବ୍ଲେସିଂ ଅଛି ଯେତେ ପର୍ଯ୍ୟନ୍ତ ଆମେ ଯେତେ ଦିନ ପର୍ଯ୍ୟନ୍ତ ମାଆଙ୍କର କାର୍ଯ୍ୟ ଆମେ କରିଛୁ ଆମକୁ ଆଜି ପର୍ଯ୍ୟନ୍ତ କୌଣସି କଷ୍ଟ ଅନୁଭବ ହେଇନି ଗଞ୍ଜାମ ଜିଲ୍ଲାର ଅନେକ ପରମ୍ପରା ମଧ୍ୟରେ ଦଣ୍ଡଯାତ୍ରା ଅନ୍ୟତମ ସଂସ୍କୃତି ଓ ଆରାଧନାର ନିଦର୍ଶନକୁ ଆଜି ବି ବଞ୍ଚାଇ ରଖିଛନ୍ତି ଗଞ୍ଜାମବାସୀ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ